ଶିବା, ଏତେ ବଡ଼ କାମଟାଏ କଲୁ, ମତେ ଟିକେ ଜଣେଇବା ଉଚିତ ମନେ କଲୁନି? ବାପା, କ'ଣ ହେଇଛି ନା? ମୁଁ ସବୁ ଜାଣିଛି। ରାହୁଲ ରାହୁଲ କ'ଣ କହିଲା? ଆଚ୍ଛା, ତୁ ସେ କ୍ରିମିନାଲ କାଲାପାକୁ ଯାଇଥିଲୁ ନା? ହଁ ବାପା, ଆଇ ଆମ ରିଅଲି ସରି। ଆରେ ସରି କାହିଁକି ଫିଲ୍ କରୁଛୁ? ମୁଁ ତ ତଥା ନେଇ ଗର୍ବ ଅନୁଭବ କରୁଛି। ଆଇ ଫିଲ୍ ପ୍ରାଉଡ୍ ଅଫ୍ ୟୁ। ଆରେ ରାହୁଲ କହିନଥିଲ ତ ମୁଁ ଜମା ଜାଣିପାରିନଥାନ୍ତି। ତୋ ସାହସକୁ ମାନିବାକୁ ପଡିବ। ରାହୁଲ କ'ଣ କହିଲେ ବାପା? ଆରେ ରାହୁଲ ଯୋଉ ଝିଅକୁ ଭଲ ପାଏ, ତା ଭାଇ ତାକୁ ମାରିବା ପାଇଁ ସେ କାଲାକୁ ସୁପାରି ଦେଇଥିଲେ, କିନ୍ତୁ ଆମ ଶିବା ଠିକ୍ ସମୟରେ ପହଞ୍ଚି ନିଜ ଜୀବନକୁ ବାଜି ଲଗେଇ ରାହୁଲକୁ ବଞ୍ଚେଇ ଦେଲା। ପ୍ରକୃତରେ ମୋ ପ୍ରିୟା ପାଇଁ ରାହୁଲଟା ଆଉ ଭଲ ପିଲା ମିଳିବେନି। ରାହୁଲ କାହିଁ ରାହୁଲ ରାହୁଲ ମୋ କଥା ଟିକେ ଶୁଣ, ଚାଲ ଟିକେ ସଳାଭିଣୀ କଥା ହେବା। କ'ଣ ହେଲା? ଏତିକି ବେଳେ କଣ୍ଟା ପଶିଆର ଥିଲା। କଣ୍ଟା କାହିଁ? ରୁହ, ମୁଁ କାଢ଼ି ଦେଉଛି। ମୁଁ ତମ ଅନୁରୋଧ କରୁଛି, ତମ ପ୍ରିୟାକୁ ବାହାଇ ଯାଅ। ତମ ଭଉଣୀକୁ? ଭାଇ, ମୋ ପାଇଁ ରାହୁଲର ଗୋଡ଼ ଧରିଛନ୍ତି, ମୁଁ ବାହାହେବି। ପ୍ଲିଜ ବାହାଇ ଯାଅ। ଜୁହାର, ତମକୁ ଜୁହାର, ତମ ଭଉଣୀକୁ ଜୁହାର, ମୋର ଦରକାର ନାହିଁ। ଭାଇ ଉଠ। ହଁ, କ'ଣ ହେଲା? ମୋ ଭାଇ ତମର ଗୋଡ଼ ଧରିବ। ଆରେ ତମର ଯୋଉ କଣ୍ଟା ବାହାରିବାର ଥିଲା ସିଏ ତ ବାହାରିବଣି, ତମେ ଜଣେ କାଇଁ ବାହା ହବନି? ଆଣ। ଶିବା, ଏତେ ବଡ଼ କାମଟାଏ କଲୁ, ମତେ ଟିକେ ଜଣେଇବା ଉଚିତ ମନେ କଲୁନି? ବାପା, କ'ଣ ହେଇଛି ନା? ମୁଁ ସବୁ ଜାଣିଛି। ରାହୁଲ ରାହୁଲ କ'ଣ କହିଲା? ଆଚ୍ଛା, ତୁ ସେ କ୍ରିମିନାଲ କାଲାପାକୁ ଯାଇଥିଲୁ ନା? ହଁ ବାପା, ଆଇ ଆମ ରିଅଲି ସରି। ଆରେ ସରି କାହିଁକି ଫିଲ୍ କରୁଛୁ? ମୁଁ ତଥା ନେଇ ଗର୍ବ ଅନୁଭବ କରୁଛି। ଆଇ ଫିଲ୍ ପ୍ରାଉଡ୍ ଅଫ୍ ୟୁ। ଆରେ ରାହୁଲ କହିନଥିଲ ତ ମୁଁ ଜମା ଜାଣିପାରିନଥାନ୍ତି। ତୋ ସାହସକୁ ମାନିବାକୁ ପଡିବ। ରାହୁଲ କ'ଣ କହିଲେ ବାପା? ଆରେ ରାହୁଲ ଯୋଉ ଝିଅକୁ ଭଲ ପାଏ, ତା ଭାଇ ତାକୁ ମାରିବା ପାଇଁ ସେ କାଲାକୁ ସୁପାରି ଦେଇଥିଲେ, କିନ୍ତୁ ଆମ ଶିବା ଠିକ୍ ସମୟରେ ପହଞ୍ଚି ନିଜ ଜୀବନକୁ ବାଜି ଲଗେଇ ରାହୁଲକୁ ବଞ୍ଚେଇ ଦେଲା। ପ୍ରକୃତରେ ମୋ ପ୍ରିୟା ପାଇଁ ରାହୁଲଟା ଆଉ ଭଲ ପିଲା ମିଳିବେନି। ରାହୁଲ କାହିଁ? ରାହୁଲ ରାହୁଲ ମୋ କଥା ଟିକେ ଶୁଣ, ଚାଲ ଟିକେ ସଳାଭିଣୀ କଥା ହେବା। କ'ଣ ହେଲା? ଏତିକି ବେଳେ କଣ୍ଟା ପଶିଆର ଥିଲା। କଣ୍ଟା କାହିଁ? ରୁହ, ମୁଁ କାଢ଼ି ଦେଉଛି। ମୁଁ ତମ ଅନୁରୋଧ କରୁଛି, ତମ ପ୍ରିୟାକୁ ବାହାଇ ଯାଅ। ତମ ଭଉଣୀକୁ? ଭାଇ, ମୋ ପାଇଁ ରାହୁଲର ଗୋଡ଼ ଧରିଛନ୍ତି, ମୁଁ ବାହାହେବି। ପ୍ଲିଜ ବାହାଇ ଯାଅ। ଜୁହାର, ତମକୁ ଜୁହାର, ତମ ଭଉଣୀକୁ ଜୁହାର, ମୋର ଦରକାର ନାହିଁ। ଭାଇ ଉଠ। କ'ଣ ହେଲା? ମୋ ଭାଇ ତମର ଗୋଡ଼ ଧରିବ। ଆରେ ତମର ଯୋଉ କଣ୍ଟା ବାହାରିବାର ଥିଲା ସିଏ ତ ବାହାରିବଣି, ତମେ ଜଣେ କାଇଁ ବାହା ହବନି? ଆଣ।